ଏ ବର୍ଷ ରକ୍ଷାବନ୍ଧନ ଅଶୁଭ ବେଳା ସଂଯୋଗ ନେଇ ଆସୁଛି, ସାବଧାନ। ବିଏନ୍ଏସ୍ ଲାଇଭ୍। ସଠିକ ବେଳା ଦେଖି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧନ୍ତୁ, ନହେଲେ ହୋଇଯିବ ସବୁ କିଛି ଅନର୍ଥ। BNS live. ରାକ୍ଷସଙ୍କ ଛାୟା ରକ୍ଷାବନ୍ଧନ ଉପରେ ଘୁରି ବୁଲୁଛି। ଯେଉଁ ଯୋଗରେ ଲଙ୍କାପତି ରାବଣ ହାତରେ ସୁବର୍ଣ୍ଣରେଖା ରାକ୍ଷୀ ବାନ୍ଧିବା ପରେ ସୁନାର ଲଙ୍କା ଜଳି ପୋଡ଼ି ଛାରଖାର ହୋଇଯାଇଥିଲା। ଏହି ପର୍ବରେ କ'ଣ ପ୍ରଭାବ ପଡ଼ିବ, ରାକ୍ଷୀ ବାନ୍ଧିବାର ତାରିଖ ଓ ଶୁଭ ସମୟ କ'ଣ ରହିଛି, ଆସନ୍ତୁ ଜାଣିବା। No sale, no payment. Credit up to 50 lakhs. Selling company risk. ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବିଏନ୍ଏସ୍ ଲାଇଭ୍। ଆପଣ ଯଦି ଆମ ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରକ୍ଷାବନ୍ଧନ ପର୍ବ ହେଉଛି ଭାଇ ଓ ଭଉଣୀଙ୍କ ମଧ୍ୟରେ ପବିତ୍ର ସମ୍ପର୍କର ପର୍ବ। କିନ୍ତୁ ଏହି ସମୟରେ ଆପଣଙ୍କୁ ରକ୍ଷାବନ୍ଧନ ପାଳନ କରିବାକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ। ଅଗଷ୍ଟ ଶେଷରେ ରକ୍ଷାବନ୍ଧନ ପର୍ବ ଆସୁଛି। ବାସ୍ତବରେ ଅଧିକ ମାସ ହେତୁ ଏଥର ଶ୍ରାବଣ 2 ମାସ ହେବାକୁ ଯାଉଛି। ରାଧା ବୃନ୍ଦାବନ ହାତରେ ଓ ଭଉଣୀ ତାଙ୍କ ଭାଇଙ୍କ ହାତରେ ଏକ ରାକ୍ଷୀ ବାନ୍ଧିଥାଏ ଏବଂ ଭାଇମାନେ ତାଙ୍କୁ ସୁରକ୍ଷା ଦେବାକୁ ପ୍ରତିଜ୍ଞା କରନ୍ତି। ଶ୍ରାବଣ ମାସରେ ପଡ଼ୁଥିବା ଏହି ପର୍ବର ବିଶେଷ ମହତ୍ତ୍ୱ ରହିଛି। ଏହି ସମୟରେ ରାଧା ବୃନ୍ଦାବନ ଅବସରରେ ପଞ୍ଚକ ଏବଂ ରାକ୍ଷସ ଯୋଗ ସୃଷ୍ଟି ହେଉଛି। ଏଭଳି ପରିସ୍ଥିତିରେ ଚଳିତ ବର୍ଷ ଏହି ପର୍ବ 2 ଦିନ ପାଳନ କରାଯିବ। ଭୋପାଳ ଜ୍ୟୋତିଷ ତଥା ବାସ୍ତୁ ବିଶେଷଜ୍ଞ ପଣ୍ଡିତ ହିତେନ୍ଦ୍ର କୁମାର ଶର୍ମା କହିଛନ୍ତି ଯେ ରକ୍ଷାବନ୍ଧନର ଶୁଭ ସମୟ ଏବଂ ଚଳିତ ବର୍ଷ ଭଦ୍ରାକାଳର ସମୟ। ରାଧା ବୃନ୍ଦାବନ ଯୋଗ କେବେ? ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଅଗଷ୍ଟ 30ରେ ରକ୍ଷାବନ୍ଧନ ପର୍ବ ପାଳନ କରାଯିବ। କିନ୍ତୁ ଏଥର ରକ୍ଷାବନ୍ଧନ ଦିନ ଭଦ୍ରାକାଳରେ ରାକ୍ଷୀକୁ ବାନ୍ଧିବା ଉଚିତ ନୁହେଁ ବୋଲି ମନେ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ହିନ୍ଦୁ ଧର୍ମରେ ଭଦ୍ରାକାଳକୁ ଏକ ଅଶୁଭ ସମୟ ଭାବରେ ବିବେଚନା କରାଯାଏ। ସେଥିପାଇଁ ଏହି ସମୟରେ ଭାଇ ହାତରେ ରାକ୍ଷୀ ବାନ୍ଧିବା ଶୁଭ ହେବ ନାହିଁ। ରକ୍ଷାବନ୍ଧନର 2023 ଶୁଭ ସମୟ। ପଞ୍ଚାଙ୍ଗ ଅନୁଯାୟୀ ଶ୍ରାବଣ ମାସର ଶୁକ୍ଳପକ୍ଷର ପୂର୍ଣ୍ଣିମା ତାରିଖ ଅଗଷ୍ଟ 30 ତାରିଖ ସକାଳ 10 ଘଟିକା 58ରୁ ଆରମ୍ଭ ହୋଇ ଅଗଷ୍ଟ 31ରେ ସକାଳ 7 ଘଟିକା 5 ମିନିଟ୍ରେ ଶେଷ ହେବ। ଏହି ଦିନ ଭଦ୍ରାଙ୍କର ଶେଷ ରାତି ଶେଷ ସମୟ ରାତି 9 ଘଟିକା 1 ମିନିଟ୍ରେ। ରାଧା ବୃନ୍ଦାବନ ଉପରେ ଭଦ୍ରା ପୁଞ୍ଜ ସମୟ ଅପରାହ୍ନ 5 ଘଟିକା 30 ମିନିଟ୍ରୁ 6 ଘଟିକା 31 ମିନିଟ୍। ଭଦ୍ରାମୁଖା ସମୟ ରାତି 6 ଘଟିକା 31 ମିନିଟ୍ରୁ 8 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଯାଉଛି। ଏଥର ରାଧା ବୃନ୍ଦାବନ ଦିନ ଭଦ୍ରାକାଳ ଏବଂ ପଞ୍ଚକ ପ୍ରସ୍ତୁତ କରାଯାଉଛି। ଏଭଳି ପରିସ୍ଥିତିରେ 2 ଦିନ ଧରି ଏହି ପର୍ବ ପାଳନ କରାଯିବ। ଅଗଷ୍ଟ 30ରେ ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ ରାତି 9 ଘଟିକା 1 ମିନିଟ୍ରୁ ଆରମ୍ଭ ହୁଏ ଏବଂ ରାକ୍ଷୀ ପରଦିନ ସକାଳ 7 ଘଟିକା 5 ମିନିଟ୍ ପର୍ଯ୍ୟନ୍ତ ବନ୍ଧା ହୋଇପାରେ। ଏଭଳି ପରିସ୍ଥିତିରେ ରାକ୍ଷସ ଭାନ ପର୍ବ 2 ଦିନ ପାଳନ କରାଯିବ। ଭଦ୍ରାକାଳ ତଥା ରାକ୍ଷସ ବେଳା ଅବସ୍ଥାରେ ରକ୍ଷାବନ୍ଧନ ପର୍ବ ପାଳନ କରାଯାଏ ନାହିଁ। ହିନ୍ଦୁ ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଭଦ୍ରା ସମୟରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ନିଷେଧ। ଏହାର କାରଣ ହେଉଛି, ଭଦ୍ରାକାଳରେ କରାଯାଇଥିବା କାର୍ଯ୍ୟର ଏକ ଖରାପ ପ୍ରଭାବ ରହିଛି। ଏହି କାରଣରୁ ଜଣେ ବ୍ୟକ୍ତିଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟା ଉପୁଜେ। ହିନ୍ଦୁ ଧର୍ମର କାହାଣୀ ଅନୁଯାୟୀ ସୁବର୍ଣ୍ଣରେଖା ନିଜେ ଭଦ୍ର ଅବସ୍ଥାରେ ରାକ୍ଷୀକୁ ରାବଣଙ୍କ ହାତରେ ବାନ୍ଧିଥିଲେ, ଯେଉଁଥିପାଇଁ ରାବଣର ସମଗ୍ର ପରିବାର ଧ୍ୱଂସ ହୋଇଯାଇଥିଲା। ସେଥିପାଇଁ ଭଦ୍ରାକାଳ ଅବସ୍ଥାରେ ରାକ୍ଷୀ ବାନ୍ଧିବା ନିଷେଧ ବୋଲି କୁହାଯାଇଥାଏ। ଏହିଭଳି ଆଧ୍ୟାତ୍ମିକ କଥା, ଜ୍ୟୋତିଷ ଶାସ୍ତ୍ର, ସ୍ୱାସ୍ଥ୍ୟ ମନ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଫଲୋ କରନ୍ତୁ। ତା ସହିତ ଲାଇକ୍ ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ବିଏନ୍ଏସ୍ ଲାଇଭ୍।